ସପ୍ତାହରେ 7 ବାର ନୁହେଁ 8 ବାର ହିଁ ଥାଏ। ଆଶ୍ଚର୍ଯ୍ୟ ଲାଗୁଥିବ ନା? ସୋମବାରରୁ ରବିବାର ଆମେ ଆମ କାମ ପଛେ ପଛେ ହିଁ ଅନ୍ଧ ଭଳି ଦୌଡ଼ୁଥାଉ। ଆଉ ଏଇଟା କେବେ ହେଲେ ଭାବିନଥାଉ ଈଶ୍ୱର ଆମକୁ 8 ନମ୍ବର ବାର ହେଉଛି ଆମର ହିଁ ପରିବାର, ଯାହାର ନାମ ହେଉଛି ସମୟ। ଯେଉଁମାନଙ୍କ ପାଇଁ ଦିନ ରାତି ଏକା କରିଦେଉଛ ନା, ସେମାନଙ୍କୁ ବି ମଧ୍ୟ ଟିକେ ସମୟ ଦିଅ। ପରିବାରକୁ ଟିକେ ଭଲ ପାଇବା ଦିଅ। ଆଉ ପରିବାର ସାଙ୍ଗେ ଟିକେ ହସ ଖୁସିର ହିଁ ରୁହ। ସମୟର ଖେଳରେ ନା ସବୁ ହଜିଯିବ। ଆଉ ଶେଷ ଯାତ୍ରାରେ ନା ଖାଲି ପରିବାର ହିଁ ତମ ପାଖରେ ହିଁ କାନ୍ଦିବ। ଆଉ ଯେତେ ବିପଦ ଆସିଲେ କି ଯେକୌଣସି ଅସୁବିଧା ହେଲେ ନା ତମ ପରିବାର ହିଁ ଖାଲି ତମ ପାଖରେ ହିଁ ଛିଡ଼ା ହେଇଥିବ। ସମୟ ଥିଲାବେଳେ ଯଦି ପରିବାରର ମହତ୍ତ୍ୱ ବୁଝି ନ ପାରିଲ ନା, ସେତେବେଳେ ପରିବାର ଲୋକ ଯେତେବେଳେ ତମ ହାତ ଛାଡ଼ିଦେବେ ନା, ସେତେବେଳେ ତାର ମହତ୍ତ୍ୱ ଯେତେ ବୁଝିଲେ ବି ନା, ଯେତେ କାନ୍ଦି କାନ୍ଦି ମଥା ବାଡ଼େଇ ଦେଲେ ବି ନା, ଆଉ କେହି ତମ ପାଖକୁ ଫେରି ଆସିବେ ନାହିଁ। ସେତେ ସମୟ ଥିଲାବେଳେ ବୁଝିଯାଆନ୍ତୁ।